ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର। ଆପଣମାନେ ଦେଖୁଛନ୍ତି ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ ବେସିକ୍ ଇଂଲିଶ ଗ୍ରାମାରର ନମ୍ବର ସମ୍ପର୍କରେ ଆଲୋଚନା କରିବା। ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ନମ୍ବର ସମ୍ପର୍କରେ ଜାଣିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାହେଲେ ମୁଁ ଗଣେଶ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ଆସିକି ତାଙ୍କର ଲେସନ୍ ପ୍ରଦାନ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏ ଭିଡ଼ିଓ ଟ୍ୟୁଟୋରିଆଲ୍। ଆସନ୍ତୁ ବନ୍ଧୁ, ଆଜି ପଢ଼ିବା ନମ୍ବରର ଅବଶିଷ୍ଟାଂଶ। ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, କେଉଁ ଜାଗାରେ ଏସ୍ ଲଗାଇ ଆମେ ନମ୍ବର ଗୁଡ଼ିକୁ ପ୍ଲୁରାଲ୍ କରିପାରିବା, ଯେମିତି ନାଉନ୍ ଗୁଡ଼ିକୁ। ନାଉନ୍ ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ କେମିତି ନାଉନ୍ ଗୁଡ଼ିକୁ ନମ୍ବର୍ସ କରି, ମାନେ ପ୍ଲୁରାଲ୍ ନମ୍ବର କରିପାରିବା, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ମୁଁ ଗୋଟେ ନେଲି ବୁକ୍। ବୁକ୍ର ଆମର ବୁକ୍ସ ହେଲା। Teacher, teachers, master, masters, ball, balls, bag, bags। ଏ ତ ଭେରାଇଟି ଟାଇପ୍ ମୁଁ ଏକ୍ଜାମ୍ପଲ୍ ନେଲି। ଏଗୁଡ଼ାକର ଏସ୍ ଯୋଡ଼ି ଆମେ ପ୍ଲୁରାଲ୍ ନମ୍ବର କରୁଛେ ବା କଲେ। ବେଗ୍ରୁ ବେଗ୍ସ ହେଲା, ଟିଚର ଟିଚର୍ସ ହେଲା, ବଲ୍ରୁ ବଲ୍ସ ହେଲା। ଆମେ ପ୍ରାୟ କ୍ଷେତ୍ରରେ ଏସ୍ ଯୋଗ କରି ଆମେ ଗୋଟେ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲ୍ କରୁ। ନାଉନ୍ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ବନ୍ଧୁ, ଆପଣ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ତ ସେହିପରି book, books, table, tables, chair, chairs। ଏହିପରି ଆମେ ପ୍ରାୟତଃ ଏସ୍ ଯୋଡ଼ି ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ ନାଉନ୍ ବା ସିଙ୍ଗୁଲାର ନମ୍ବରରୁ ପ୍ଲୁରାଲ୍ ନମ୍ବର କରୁ। ଆଉ କିଛି ନାଉନ୍ ଅଛି ବନ୍ଧୁ, ଯେଉଁ ନାଉନ୍ ଗୁଡ଼ିକରେ ବି ଆମେ ଇଏସ୍ ଯୋଗ କରି କିମ୍ବା ସେଇ ନାଉନ୍ର ଆଲଫାବେଟ୍ ଚେଞ୍ଜ କରି ଆମେ ତାର ନମ୍ବର ଚେଞ୍ଜ କରିଥାଉ। ତ ସେ ବିଷୟରେ ପରବର୍ତ୍ତୀ ସମୟରେ ପଢ଼ିବା। ଆପଣ ଜାଣିପାରିଥିବେ, ଏସ୍ ଯୋଗ କରି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ ନମ୍ବର କରୁ, ସିଙ୍ଗୁଲାରରୁ ପ୍ଲୁରାଲ୍ ନମ୍ବର କରୁ। ଏହା କେବଳ ନାଉନ୍ କ୍ଷେତ୍ରରେ ହିଁ ସମ୍ଭବ। ଏହା କେବଳ ନାଉନ୍ କ୍ଷେତ୍ରରେ ହିଁ ସମ୍ଭବ। ଆଗକୁ ଆପଣମାନଙ୍କୁ ଭଲ ଭାବରେ ମୁଁ ବୁଝାଇବି। ଦେଖନ୍ତୁ, ବୁକ୍। ବୁକ୍ ଗୋଟେ ନାଉନ୍। ବୁକ୍ରୁ ବୁକ୍ସ ହେଲା। ବଲ୍। ବଲ୍ ବି ଗୋଟେ ନାଉନ୍। ବଲ୍ରୁ ବଲ୍ସ ହେଲା। କିନ୍ତୁ ଆମେ ଯଦି ଭର୍ବ ନେବା, ମିନ୍ସ କ୍ରିୟା, ଭର୍ବ କ୍ଷେତ୍ରରେ ଏହା ସିଙ୍ଗୁଲାର ଟୁ ପ୍ଲୁରାଲ୍ ହେବ ନାହିଁ। କାହିଁକି? ଆପଣମାନେ ଯେବେ ଟେନ୍ସ ପଢ଼ିବେ, ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବେ, ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଲେ ଆପଣ ଜାଣିବେ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବେ, ସେତେବେଳେ ଆପଣ ଗୋଟେ ଷ୍ଟ୍ରକ୍ଚର ପାଇବେ। କ'ଣ ନା ଭର୍ବର ପ୍ରେଜେଣ୍ଟ ଫର୍ମରେ ଏସ୍, ଇଏସ୍, ଆଇଇଏସ୍ ଯୋଡ଼ି ଆମେ ଭର୍ବକୁ ସିଙ୍ଗୁଲାର କରିବା ବା ଭର୍ବକୁ ସିଙ୍ଗୁଲାର କରିଥାଉ। କିପରି? ମୁଁ ଯଦି କହିବି, "Raja eats an ice cream", ରାଜା ଗୋଟେ ଆଇସ୍କ୍ରିମ୍ ଖାଏ। ଏଇଠି ତ ଇଟ୍ସ କଲେ, ଇଟ୍ସ। କାହିଁକି ଇଟ୍ସ ହେଲା? ଯେହେତୁ ରାଜା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଇଥିପାଇଁ ଇଟ୍ରେ ଇଟ୍ସ ହେଲା। ତ ଏଇଟା ସେମାନଙ୍କର ରୁଲ୍, ପ୍ରେଜେଣ୍ଟ ସିମ୍ପଲର ରୁଲ୍। ତ ଏହିପରି ଭାବେ ପ୍ରେଜେଣ୍ଟ ସିମ୍ପଲରେ ଆମେ ଭର୍ବକୁ ସିଙ୍ଗୁଲାର ରୂପ ଦେବା ପାଇଁ ଏସ୍ ଯୋଗାଇ ଥାଉ। ବା ଏସ୍ ଯୋଡ଼ିଥାଉ। ଏସ୍ ଯୋଡ଼ିଥାଉ କେବଳ, ବେଳେବେଳେ ଇଏସ୍ ବି ଯୋଡ଼ିଥାଉ। ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଆଜିକାର ଟପିକ୍, ଏସ୍ ଯୋଗରେ କିପରି ନମ୍ବର ଚେଞ୍ଜ କରାଯିବ। ତ ଦେଖିଲେ, ଭର୍ବରେ ଆମେ ସିଙ୍ଗୁଲାର କେବଳ କରିବା ପାଇଁ ଏସ୍ ଯୋଡ଼ୁ, କିନ୍ତୁ ନାଉନରେ ତାକୁ ଗୋଟେ ନାଉନକୁ ପ୍ଲୁରାଲ କରିବା ପାଇଁ ଏସ୍ ଯୋଡ଼ୁ। ଆଉ ଗୋଟେ ମୁଁ ଭର୍ବ ନେଉଛି, ଦେଖନ୍ତୁ। I read a book, but Mama reads a book. Mama reads a book କାହିଁକି ହେଲା? ରିଡ୍ ହେଉଛି, ରିଡ୍ର ସିଙ୍ଗୁଲାର ଫର୍ମ କରିବା ପାଇଁ ଏସ୍ ଯୋଗ କରାଗଲା। କାହିଁକି ନା ଯେତେବେଳେ subject third person singular number ହେଲା। ଏଇ ରୁଲ୍ଟି ଆପଣମାନେ ପ୍ରେଜେଣ୍ଟ ସିମ୍ପଲ୍ ମୁଁ ଯେତେବେଳେ ଡିସ୍କସନ୍ କରିବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ନାଉନ୍ ବୁକ୍ରୁ ବୁକ୍ସ ହେଲା, ଟାଇଗରରୁ ଟାଇଗର୍ସ ହବ। ଏଗୁଡ଼ାକ ସିଙ୍ଗୁଲାର ପ୍ଲୁରାଲ ହେଲା। କିନ୍ତୁ ତାର ବ୍ୟତିକ୍ରମ ଆପଣ ଭର୍ବରେ ଦେଖିଲେ ଯେ ଏସ୍ ଯୋଗରେ ତା ସିଙ୍ଗୁଲାର ଭର୍ବ ହେଉଛି। ତ ବିଭିନ୍ନ ଏକ୍ଜାମ୍ପଲ ମାଧ୍ୟମରେ ଆଜି ଏସ୍ ଯୋଗରେ ନମ୍ବର କିପରି ପରିବର୍ତ୍ତନ କଲେ ତାହା ଜାଣିଲେ, କିପରି କରିପାରିବା ବି ବୁଝିପାରିଲେ। ଆଶା କରିବି ଆପଣମାନଙ୍କର ମନକୁ ଛୁଇଁଥିବ, ଆପଣମାନଙ୍କର ସନ୍ଦେହ ଦୂର ହୋଇଥିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ Many many thanks to you, Ganesh sir, for your today's class. ଆଶା କରୁଛି ନମ୍ବର ସମ୍ପର୍କିତ ରହିଥିବା ସଂଶୟ ଆମର ଦୃଷ୍ଟିବାଦିତ ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦୂର ହୋଇସାରିଥିବ। ଯଦି ସେହି ସମ୍ପର୍କିତ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ମୋ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ଟୋଟାଲ୍ ଏତିକି ରହୁଛି। ନମସ୍କାର।